ନୂଆ ପିଢ଼ି ହୁଏତ ଜାଣିପାରିବେ ନାହିଁ, କିନ୍ତୁ ଯେଉଁମାନେ ବୟସ୍କ ଲୋକ, ସେମାନେ 1971 ମସିହାରେ ଦେଖିଛନ୍ତି ପାକିସ୍ତାନ ସହିତ ଭାରତବର୍ଷର ଯେଉଁ ହେଲା ମତ ପାର୍ଥକ୍ୟ ହେଇକି ଯେଉଁ ଯୁଦ୍ଧ ହେଇଥିଲା, ତାକୁ ଦେଖିଛନ୍ତି ଏବଂ କାର୍ଗିଲରେ ସମୟର ଯୁଦ୍ଧକୁ ମଧ୍ୟ ଦେଖିଛନ୍ତି। ଏ ଦୁଇଟି ଯାକ ଯୁଦ୍ଧର ବ୍ୟବସ୍ଥାରେ ଆମେ ଲକ୍ଷ୍ୟ କରିବା ଯେ ସେ ସମୟର ନେତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ କାର୍ଗିଲ ସମୟର ନେତା ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ କିପରି ଭାବରେ ଆଚରଣ କରୁଥିଲେ। ସେମାନେ ସଫଳତା ଆଣି ଦେଇଥିଲେ ଭାରତବର୍ଷକୁ। କିନ୍ତୁ ବର୍ତ୍ତମାନ ଗୋଟେ ବିଡ଼ମ୍ବନା ଦେଖାଦେଇଛି। ବିଫଳତା ଆଣିଥିବା ଜଣେ ବ୍ୟକ୍ତି କେବଳ ଛାତି ବାଡ଼େଇ, ବାହା ବାଡ଼େଇ ଲୋକଙ୍କ ପାଖରେ ଏପରି ଉଚ୍ଚାରଣ କରୁଛନ୍ତି, ଯାହାକି ଭାରତବର୍ଷ ପାଇଁକି ଲଜ୍ଜାର ବିଷୟ। ସବୁଠାରୁ ବଡ଼ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ଠାରୁ କ'ଣ ଆମେ ଏହା ଆଶା କରୁ? ତ ଯେଉଁ କଥା କି ଜଣେ ସାଧାରଣ ଭାବରେ ଗ୍ରହଣ କରି ହେବ ନାହିଁ, ତ ଘରେ ପଶିକରି ମାରିବୁ। ଆମେ ଏ ପ୍ରକାର ମନ୍ତବ୍ୟ ଦେଲାବେଳେ ଭାବିବା ଉଚିତ, ଆମେ ବୁଦ୍ଧ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ ଏଇମାନଙ୍କର ଦାୟାଦ ବା ଏଇମାନଙ୍କର ରାଷ୍ଟ୍ର ଭାରତବର୍ଷରେ ଆମେ ଅଛୁ। ୟାଠାରୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅନ୍ତତଃ ତାଙ୍କୁ ବି ନିବେଦନ କରୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ। ସେ ଯେଉଁ ଭଗବାନଙ୍କ ପାଖରେ ଯାଇ ବିଶେଷ ଭାବରେ ପଶୁଛନ୍ତି, ଭରସା କରୁଛନ୍ତି, ସଦ୍ବୁଦ୍ଧି ଦିଅନ୍ତୁ। ଏପରି ଆଚରଣ କରି ଭାରତର ଆତ୍ମା, ଭାରତର ଶିଷ୍ଟାଚାର, ଭାରତର ବୈଶିଷ୍ଟ୍ୟକୁ ନଷ୍ଟ ନ କରନ୍ତୁ।